ପରି ଘଟଣାରେ ନୂଆ ଖୁଲାସା ଆରଟିଆଇ ତଥ୍ୟରୁ ସରକାରଙ୍କ ମିଛର ପର୍ଦ୍ଦାଫାସ କୋର୍ଟ ମନିଟରିଂ ପାଇଁ ଗୃହ ବିଭାଗର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି କୋର୍ଟ ଲିଖିତ ଭାବେ ସ୍ପଷ୍ଟୀକରଣ ଦେଲେ ହାଇକୋର୍ଟ ମାଙ୍ଗରେ ନ୍ୟାୟ ପାଇଁ ଅର୍ଗସର ମହାପଞ୍ଚାୟତ ବିଜେପି ନେତାଙ୍କ ଡବଲ ମର୍ଡର ପଛରେ ରାଜନୈତିକ ଶତ୍ରୁତା 15 ଦିନ ପରେ 8 ଜଣଙ୍କୁ ଗିରଫ କରିଛି ପୁଲିସ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଳି କେବେ ବୋଲି ବିରୋଧୀଙ୍କ ପ୍ରଶ୍ନ ଗୁଜରାଟକୁ ନୂଆବର୍ଷ ଭେଟି କେୱାଡିଆ ଷ୍ଟେସନ ଲୋକାର୍ପିତ 8ଟି ଜନଶତାବ୍ଦୀ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ଉପଲବ୍ଧି ମାଲ ନକଲି ବ୍ରାଣ୍ଡ ଅସଲି ସମ୍ବଲପୁରରେ ନକଲି ଡିଟର୍ଜେଣ୍ଟ ଗୋଦାମ ଠାବ ଅଇଁଠାପାଲି ପୁଲିସର ଚଢ଼ାଉରେ 25,000 ପ୍ୟାକେଟ୍ ଜବତ ଏପଟେ ଚୋରା କୋଇଲା କାରବାର ଅଭିଯୋଗରେ ଚୌଦ୍ୱାରର ଭାଇକୁ ଭାଇ ମାରିଲା ତୀର ମୟୂରଭଞ୍ଜ କରଞ୍ଜିଆ କେନ୍ଦୁମୁଣ୍ଡି ଗାଁରେ ଅଭାବନୀୟ ଘଟଣା ମଝିଆ ଭାଇର ତୀର ମାଡ଼ିରେ ବଡ଼ ଭାଇ ଆହତ ଗୁରୁତର ଅବସ୍ଥାରେ ଆହତଙ୍କୁ ଏସ୍ସିବି ସ୍ଥାନାନ୍ତର ଏପଟେ ମଝିଆ ଭାଇ କଟକ ରଖି ପୁଲିସର ପଚରାଉଚରା ଭଦ୍ରକରେ ଓଲଟିଲା ଗୋରୁ ବୋଝେଇ ଭ୍ୟାନ୍ ଦୁର୍ଘଟଣାରେ 5 ଗୋରୁ ମୃତ 25 ଗୋରୁକୁ ଉଦ୍ଧାର କଲେ ଗ୍ରାମବାସୀ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରତିବାଦରେ ଧାମନଗରରେ ରାସ୍ତାରୋକ ଏପଟେ ଅନୁଗୁଳରେ ଶତାଧିକ ଗୋରୁ ଜବତ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବନ ବିଭାଗ ପକ୍ଷରୁ ନିୟୋଜିତ ଅଛନ୍ତି ମୋଟ 8ଟି ଟିମ୍ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଗଣତି